ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆଜି ବନେଇବି ତ ଚାଉଳରେ ମଣ୍ଡା ପିଠା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖନ୍ତୁ, ଏଠି ମୁଁ ଚାଉଳ ନେଇଛି, ଅରୁଆ ଚାଉଳ ଗୋଟେ ଗ୍ଲାସ୍ ପାଖାପାଖି ନେଇଛି। ତ ତାକୁ 4ରୁ 5 ଘଣ୍ଟା ଭିଜେଇ ଦେଇଥିଲି। ଆଉ ତ ତାକୁ ଭଲ ଭାବେ ଧୁଆ ଧୁଇ କରି ତାକୁ ବାଟି ନେବା, ତ ଗ୍ରାଇଣ୍ଡ କରିନେବା ପୁରା ପ୍ଲେନ୍ କରିକିରି। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ବାଟି ନେଇଛି। ତ ସାଙ୍ଗମାନେ, କିଏ ସୁଜିରେ କରନ୍ତି, କିଏ ଚାଉଳ ଗୁଣ୍ଡରେ କରନ୍ତି। ମୁଁ କିନ୍ତୁ ଚାଉଳ ବଟାରେ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ତ ଏଠି ମୁଁ କିଛି ଗୁଡ଼ ଦେଇଛି। ତ ଚିନି ବି ନେଇପାରିଥାନ୍ତି, କିନ୍ତୁ ଗୁଡ଼ ଅଛି, ଗୁଡ଼ ଦେଇଛି। ଯେ ଚାଉଳ ବଟାକୁ, ସେଇ ଗୁଡ଼ ଯେଉଁ ଦେଇଥିଲି, ଚାଉଳ ବଟାକୁ ସବୁ ପକାଇ ନେଲି। ତ ତାକୁ ଭଲ ଭାବରେ ତାକୁ ଘାଣ୍ଟି ନେଉଛି, କାହିଁକି ନା ତାକୁ ଗ୍ୟାସ୍ ହାଇ ଦେଲେ ପୋଡ଼ିଯିବ। ଲୋରେ ରଖି ଧୀରେ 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 ଘାଣ୍ଟି ନେଉଛି, ଯେମିତି ପୁରା ମୋଟା ହେଲା ଯାଏଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ତ ଯେଉଁ ଚାଉଳଟା ହେଇଯାଇଛି, ଯେହେତୁ ଜନ୍ତି ହେଇଯାଇଛି, ତାକୁ ମନେ ନଥିଲା ଲୁଣ ପକାଇବାକୁ। ଫାଷ୍ଟରୁ ଟିକେ ଲୁଣ ପକାଇ ଦେଇଛି। ତାକୁ ଭଲ ଭାବରେ ଚକୁଡ଼ି ନେବି। ଏପଟେ ମୁଁ କାଜୁ କିଛି ଦେଇଛି, ଯେହେତୁ ନଡ଼ିଆକୁ କୋର ଦିଅନ୍ତି ଭିତରେ। ଯେହେତୁ ନଡ଼ିଆ ନାହିଁ, ତ କାଜୁ ଆଉ ଏପଟେ ମୁଁ କିଛି ଚେରି ନେଇଛି। ତ ଆପଣମାନେ ନଡ଼ିଆ ଦେଇପାରିବେ। ତ ଯେହେତୁ ମୋର ଯେହେତୁ ନଡ଼ିଆ ନାହିଁ, ମୁଁ ଏଠି କିଛି କାଜୁ, ଟିକେ ଚେରି ଆଉ ଟିକେ ଗୁଡ଼ ବି ଦେଇଛି। ତାକୁ ଭଲ ଭାବରେ ମିଶାଇ ଦେବି। ମିଶାଇକି ତାକୁ ଭିତରେ କୋର ଦେଇକି ତାକୁ ଗୋଲ ଗୋଲ କରିକି, ଦେଖନ୍ତୁ, ପୁରା ପିଠା ଟିକେ କରିଦେଇ ତାକୁ ଟିକେ ସିଝେଇ ଦେଇଥିଲି। ତ ପିଠା ଗଢ଼ିଲା ପରେ, ତ ସାଙ୍ଗମାନେ, ସେଇଟା ମୁଁ ଭୁଲି ଯାଇଛି ଭିଡ଼ିଓ ବନେଇବାକୁ, ସିଝେଇବାଟା ଆପଣମାନଙ୍କୁ ଦେଖେଇ ପାରିନି। ତ ଏବେ ଦେଖନ୍ତୁ କେମିତି ହେଇଛି ମଣ୍ଡା ପିଠାଟି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ।